ঝারপডা জেলরে পৌঁছিলা ইড টিম ঝারপড়া জেলরে আজ ব্লামেল কুইন অর্চনা নাগ কু জেলা করছি ইডিপরে আসনকাল খগেশ্বর পাত্র আসব খগেশ্বর পাত্র জেল ভিতরে জেলা করা যাব জেলা পর ইডি অনুমতি কোর্ট এনে জেল পক্ষ স্পেশাল রুম রবস্থা করা মাত্র পাঁচ বর্ষ ভিতরে কোটি কোটি টাকার সম্পত্তি কেমি কমাইলে অর্চনা ইডি সামনে তার হিসাব দিয়ে পড় না এই লেডি ব্লাকমে অর্চনা

এবার কেউ দিগ উপরে অধিক ফোকস করিবে ইডির অধিকারী মানে এবং কাহকু অধিক টার্গেট করে পচরা উচরা করবে কেউ প্রসঙ্গে অধিক পচরাউচরা করবে অনেক রহস্য বর্তমান রয়েছে যা কি আসে না আজর এ পচরা উচরা পরে কিছু তথ্য ইডি হাতের লাগিপারে তো অন্যপটে যে সম্পত্তি কথা কুয়া য তার মধ্য বা জপ্তি নেই প্রশ্ন উঠেছে নিররজ পট্টনাক রয়েছেন অধিক পাই। নীর আজি অর্চনা যেত জেরা করার কথা কুয়া যাচ্ছে আজ কেউ কেউ দিগু অধিক ফোকসে রাখি কেউ দিগুনে তা পচরা উচরা করা প্রশ্ন উঠুচি আজি কিছু নয় তথ্য ইডি লাগি পারে কি ଦେଖନ୍ତୁ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟର ସେ ଗୋଟିଏ ୱାନ୍ ପଏଣ୍ଟ ପ୍ରୋଗ୍ରାମ୍ ଏତେ ଅର୍ଥ ସେ ଆଣିଲେ କେଉଁଠୁ କୋଟି କୋଟି ଟଙ୍କାର ସମ୍ପତ୍ତିର ମାଲିକ ସେ ହେଲେ କିପରି ୟାକୁ ଜାଣିବା ପାଇଁ ପ୍ରଥମେ ସାତ ଦିନ ଓ ପରେ ଛଅ ଦିନ ଏହିଭଳି ତେର ଦିନର ରିମାଣ୍ଡ ଅବଧି ଭିତରେ ଅର୍ଚ୍ଚନା ମୁହଁ ଖୋଲି ନଥିଲେ ଏବଂ ଆଜି କୋର୍ଟର ନିର୍ଦ୍ଦେଶକ୍ରମେ ଯେଉଁ ରହିଛନ୍ତି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟର ଚାରି ଜଣିଆ ଟିମ୍ ଜଣେ ମହିଳା ଅଧିକାରୀଙ୍କ ସହିତ ଜେଲ୍ ଭିତରକୁ ଯାଇଛନ୍ତି ଏବେ ବି ଜେରା ଚାଲିଛି ଗୋଟିଏ ସ୍ୱତନ୍ତ୍ର ପ୍ରକଟ ସେଥିପାଇଁ ଜେଲ୍ ପକ୍ଷରୁ ପ୍ରୋଭାଇଡ଼ କରାଯାଇଛି ଏବଂ ଯାହା ଜଣାପଡ଼ିଛି ଯେ ସେଇ ଗୋଟିଏ କଥା ଉପରେ ଷ୍ଟିକ୍ ରହିଛି ଯେଉଁ ଟିମ୍ ଯେ ଏତେ ଟଙ୍କା କୋଟି କୋଟି ଟଙ୍କାର ସମ୍ପତ୍ତିର ମାଲିକାନା ସେ ହେଲେ କିପରି ଆଜି ଯେତେବେଳେ ଅର୍ଚ୍ଚନାଙ୍କୁ ପଚରାଯିବ କାଲି ମଧ୍ୟ ଖଗେଶ୍ୱରଙ୍କୁ ପଚରା ଯିବା ପାଇଁ କୋର୍ଟରୁ ଅନୁମତି ପାଇସାରିଛନ୍ତି ଏବଂ ଇଡି ସେ ସମ୍ପର୍କରେ ଆମକୁ ସୂଚନା ଦେଇସାରିଛି ଯେତେବେଳେ ଖଗେଶ୍ୱରଙ୍କୁ କାଲି ମଧ୍ୟ ପଚରାଯିବ ଆଜି ଯେଉଁ ଅର୍ଚ୍ଚନାଙ୍କୁ ପ୍ରଶ୍ନ ରହିଛି ପଚାଶଟି ପ୍ରଶ୍ନ ତାଙ୍କ ଆଗରେ ରଖିବା ପାଇଁ ପ୍ରସ୍ତୁତ କରିଛି ଇଡି ସେଥିରେ ପ୍ରଥମ ପ୍ରଶ୍ନ ହେଉଛି ଯେ ଟଙ୍କା ସେ କାହାଠୁ କାହାଠୁ ଆଣିଥିଲେ ଏତେ କୋଟି ଟଙ୍କାର ମାଲିକାନା ସେ ପାଇଲେ କିପରି ଯେଉଁମାନେ ତାଙ୍କୁ ଟଙ୍କା ଦେଇଛନ୍ତି କାହିଁକି ଦେଇଛନ୍ତି ତାଙ୍କର ଆଇ ଟି ରିଟର୍ଣ୍ଣ କେତେ ଥିଲା ଏବଂ ତାଙ୍କର ବ୍ୟବସାୟ କ'ଣ କ'ଣ ଥିଲା ଯାହା ପକ୍ଷରୁ ସେ ଏତେ ଟଙ୍କା ଉପାର୍ଜନ କଲେ ଏ ସବୁର ଦିଗ ପ୍ରତି ପୂର୍ବରୁ ମଧ୍ୟ ସେଇ କଥା ପଚାରିଥିଲେ ଆଜି ମଧ୍ୟ ସେ ବିଷୟରେ ପୁଣି ଥରେ ଦୋହରାଇବ ଇଡ଼ି ତେଣୁ ଯାହା ଜଣାପଡ଼ୁଛି ଇଡ଼ିର ଯେଉଁ ପ୍ରଶ୍ନବାଣ ରହିବ ସେଥିରେ ଯଦି ଅର୍ଚ୍ଚନା କୌଣସି ପ୍ରକାର ମୁହଁ ଖୋଲନ୍ତି ତାହେଲେ ତାଙ୍କର ତଦନ୍ତର ଦିଗ ଆଗକୁ ନେବ କାରଣ ପୂର୍ବରୁ ଅର୍ଚ୍ଚନା ଏବଂ ଜଗବନ୍ଧୁ ଯେଉଁ ବୟାନ ଦେଇଥିଲେ ପ୍ରମୋଦ ସ୍ୱାଇଁଙ୍କୁ ଡକାଯାଇଥିଲା ପ୍ରମୋଦ ସ୍ୱାଇଁ ଗତକାଲି ଛଅ ଘଣ୍ଟା ଧରି ଜେରା ହୋଇଥିଲେ ଛଅ ଘଣ୍ଟା ଜେରା ସମୟରେ ପୂର୍ବରୁ ଯେଉଁ କଥା ପ୍ରମୋଦ ସ୍ୱାଇଁ କହିଥିଲେ ସେଇ କଥା କହିଲେ ଯେ ମୋ ଘର ଭଡ଼ା ନେଇଥିଲେ ଏବଂ ଘର ଭଡ଼ା ନେଇ ନଅ ମାସ କାଳ ରହିବା ପରେ ମାତ୍ର ଦୁଇ ମାସର ଭଡ଼ା ଦେଇଥିଲେ ଆଉ ଟଙ୍କା ଦେଇନଥିବାରୁ ତାଙ୍କର ମୋର ମନମାଳିନ କରିଥିଲା

দেখুন খন্ডগিরি থানা পুলিশ যেতলে তাঁকর ঘর সর্চ করে সেতাল এভিডেন্স কিছু পাই এবং দুইটি ডায়রি পাই সে দুইটি ডায়রি সহ ডিজিটাল এভিডেন্স কু ফোরেসিক ল্যাবকু পঠা যাই এবং ফোরেনসিক ল্যাবর রিপোর্ট অলরেডি ইডি কু হস্তর করে সারি ফোরেনসিক ল্যাব এবং সেই তথ্য রয়েছে সেই তা আধার করে তদন্তর দিগ যাইপার না যা ইডি পক্ষর সূচনা মিছে সেভাবে কুড়ি তথ্য না যা কু কাহ ডকা যাইপার কাহকু পচরা উচরা করা যাইপার কিংবা ডাইরেক্ট ইনভলভমেন্ট অর্চনা সহিত রয়েছে বলে প্রমাণ করাই হব এ এসব দিগরে অর্চনা যদি মুহ নকলিবে জগবন্ধু যদি মুহ নকলিবে খেশ্বর যদি মুহ মুহ নে তাহলে নিশ্চিত ভাবে আগকু যে সম্পত্তি সে করেছেন চারি বর্ষ ভিতরে সে সম্পত্তি বারপ্তি করা যে নোটিস তো দিয়ে সু ତା'ର ଆଗକୁ ଯେଉଁ ପଦକ୍ଷେପ ରହିବ ସେଥିରେ ବାର୍ଯ୍ୟାପ୍ତ ହେବା ଜଳ ଜଳ ଦେଖାଯାଉଛି ତେଣୁ ଆଗକୁ ଅପେକ୍ଷା କରିବାକୁ ପଡ଼ିବ ଇଡି ଆଉ କାହାକୁ ଡାକୁଛି ଆଉ କାହାର ଏଇ ଯେଉଁ ସମ୍ପତ୍ତି ଅର୍ଚ୍ଚନାଙ୍କର ଯେଉଁ ଯେତିକି ସମ୍ପତ୍ତି ସିଏ ବର୍ତ୍ତମାନ ରଖିଛନ୍ତି ତାକୁ କେଉଁ ଦିଗରୁ ଆଣିଲେ କାହାଠୁ ଆଣିଲେ

ଦେଖନ୍ତୁ ଅର୍ଚ୍ଚନା ତାଙ୍କର ଯେତେବେଳେ ତେର ଦିନର ରିମାଣ୍ଡରେ ଆସିଥିଲେ ପ୍ରଥମେ ସାତ ଦିନ ପାଇଁ ପରେ ଛଅ ଦିନ ପାଇଁ ଏଭଳି ତେର ଦିନର ଯେଉଁ ରିମାଣ୍ଡ ଅବଧି ମଧ୍ୟରେ ସେ ଅତି ଚତୁରତାର ସହିତ ଇଡିର ସମସ୍ତ ପ୍ରଶ୍ନକୁ ଏଡ଼େଇ ଯାଇଥିଲେ ଯେଉଁ ଆବଶ୍ୟକ ପ୍ରଶ୍ନ ସେ ତଥ୍ୟ ଦେଇ ନଥିଲେ ଏବଂ ତାଙ୍କର ଯେଉଁ ପ୍ରଶ୍ନର ଉତ୍ତର ଥିଲା ତାହା ଇଡ଼ି ପାଇଁ ସନ୍ତୋଷଜନକ ନଥିଲା ବୋଲି ଇଡି ସୂତ୍ରରୁ ଜଣାପଡ଼ିଛି ତେଣୁ ଯେହେତୁ ଇଡିକୁ ସେ କୌଣସି ସହଯୋଗ କରୁନଥିଲେ କୌଣସି ପ୍ରଶ୍ନର ସଠିକ ଉତ୍ତର ଦେଉନଥିଲେ ଏଣୁ ତେଣୁ କଥା କହୁଥିଲେ ତେଣୁ ତା'ର ଯାଞ୍ଚ କରିବା ପାଇଁ ଆଜି ଇଡି ମାରାଥନ୍ ଜେରା କରୁଛି ଜେଲ୍ ଭିତରେ ଅର୍ଚ୍ଚନାଙ୍କୁ ଯଦି ସେଥିରୁ କିଛି ତଥ୍ୟ ହାସଲ କରାଯାଏ ଯଦି କିଛି ପ୍ରମାଣ ମିଳେ ତାହେଲେ ସେ ତଥ୍ୟ ପ୍ରମାଣକୁ ଆଧାର କରି ଇଡି ତାର ତଦନ୍ତର ଦିଗ ଆଗକୁ ନେବ ଏବଂ ଯଦି ତା ଦେହରୁ କିଛି ପ୍ରମାଣ ନ ମିଳେ ତାହେଲେ ଏଇ ଯେଉଁ ବର୍ତ୍ତମାନ নোটিস সার্ভ হইছি যে তাকার সম্পত্তি বাজেয়াপ্তি পই তা সে দিকে আগেব। আগৈব তন আমি দেখি নিरोध আসন্তা কালি খগেশো পাত্রক মধ্যে জেল রে জরা করা jibo খগেশো পাত্রক মধ্যে আউ কও দিকরে অধিক ফোকস করি পচরা উচরা করে jibo করা jibo তাকুনি কোন আমি আলোচনা করি পারিব নিरोध देखंतु খগেশ্বর পাত্র 2017 মছারে জনে কার মেকানিক ছিলে ମୋଟର ମେକାନିକ୍ରୁ ସିଏ କିଭଳି ଭାବରେ ବର୍ତ୍ତମାନ କୋଟି କୋଟି ଟଙ୍କା ସମ୍ପତ୍ତିର ମାଲିକ ଯେଉଁ ରହିଛି

ଅର୍ଚ୍ଚନାଙ୍କ ଘର ପାଖରେ ଏକ ଘର ସେ ଦୁଇ ତିନି ମହଲା ଘର ଏବେ ବି ଠିଆ କରାଇଛନ୍ତି କାମ କମ୍ପ୍ଲିଟ୍ ହେଇନାହିଁ କିନ୍ତୁ କାମ ଚାଲିଥିଲା ଅବସ୍ଥାରେ ସେ ଗିରଫ ହେଇଗଲେ ସେଠି ମଧ୍ୟ କୋଟି କୋଟି ଟଙ୍କାର ଆର୍ଥିକ ସ୍ଥିତି ରହିଛି ଏବଂ ସେଥିରେ ସେ ବିନିଯୋଗ କରିଛନ୍ତି ସେ ଘର ତିଆରି କରିବାରେ